ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ରରୁଆ ରାସ୍ତା ମଉଦି ଗ୍ରାମ ନିକଟରେ ଥିବା ତେନ୍ତୁଆ ନାଳରେ ଏକ ଧାନ ବୁଝେଇ ଟ୍ରକ୍ ଖସି ପଡ଼ିବାରୁ ଡ୍ରାଇଭର ଜଣକ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ମତେ ଗୁରୁବାର ଅପରାହ୍ନ ପ୍ରାୟ 5ଟା ସମୟରେ ରରୁଆ ଅଞ୍ଚଳରୁ ଧାନ ବୁଝେଇ କରି ଏକ ଟ୍ରକ୍ ରାଇରଙ୍ଗପୁର ମିଲ୍କୁ ଯାଉଥିବା ବେଳେ ଯଶୀପୁର ଥାନା ଅନ୍ତର୍ଗତ ମଉଦି ନିକଟରେ ଭାରସାମ୍ୟ ହରାଇ ପୁଲ ତଳକୁ ଖସି ପଡ଼ିଥିଲା। ଫଳରେ ସେଥିରେ ଡ୍ରାଇଭର ଥିବା ସଞ୍ଜୟ ହେମ୍ରମ ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ସାମାନ୍ୟ ଆହତ ହୋଇଥିଲେ। ତେଣୁ ସେମାନଙ୍କୁ ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ।